କାରୀଙ୍କୁ ପ୍ରଲୋଭିତ କରି ସରକାରୀ ଦଳର ସମର୍ଥନରେ କିଛି ଲୁଟେରା ତାଙ୍କ ଟଙ୍କା ନେଇ ଚାଲିଗଲେ। ଜମାକାରୀ ମଞ୍ଚ ତରଫରୁ ଏ ସମ୍ପର୍କରେ ଆନ୍ଦୋଳନ ଚାଲିଛି, ଘୋରତର ଆନ୍ଦୋଳନ ଚାଲିଛି। ତାଙ୍କୁ ବାରମ୍ବାର ସରକାରଟା ଭଣ୍ଡିବାରେ ଲାଗିଛି। ଠକମାନେ ଟଙ୍କା ଲୁଟି ନେଲେ, ସରକାର ତାଙ୍କୁ ଭଣ୍ଡିବାରେ ଲାଗିଛି। 10,000 ଟଙ୍କା ଯାହାର ଅଛି, ତାକୁ ଦେବା ପାଇଁ କହି କହିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ଦିଆହେଲାଣି। ଏବେ କହିଲେଣି, ନାଇଁ, 12,000 14,000 ଲୋକ ପାଇଛନ୍ତି। ତାହା ବି ସତ୍ୟ ନୁହେଁ ପୁରାପୁରି। ଜମାକାରୀମାନଙ୍କର, ଦରିଦ୍ର ଜମାକାରୀ, ଗରିବ ଜମାକାରୀ, ସେମାନଙ୍କର ପଇସା ଫେରିଯିବା, ସମସ୍ତେ ଫେରି ପାଇବା ଦରକାର। କାଲି ପୁଣି ସରକାରଙ୍କ ତରଫରୁ ଗୋଟେ ଦିଆଯାଇଛି ଯେ ଆମେ ଶ୍ୱେତପତ୍ର ଦାଖଲ କରିବୁ। ବିଧାନସଭାରେ କଲେ ନାହିଁ। ଶ୍ୱେତପତ୍ର ବାହାରେ ଦାଖଲ କରାଯାଏ ନାହିଁ, ତାର ମୂଲ୍ୟ କିଛି ନଥାଏ। ଶ୍ୱେତପତ୍ର ଦାଖଲ କରାଯାଏ ବିଧାନସଭାରେ। ତେଣୁ ମୁଁ ଆଜି ବି କହି ରଖେ, ଶ୍ୱେତପତ୍ର ଦାଖଲକାରୀ କରୁଥିବା ସରକାର ବର୍ତ୍ତମାନ ଯେଉଁ କହିଛି, ଇଏ ଆଉ ଏକ ଭଣ୍ଡାମି। କାରଣ ଏହା ସରକାରଙ୍କର ଖସିଯିବା ପାଇଁ କିମ୍ବା ଚିଟଫଣ୍ଡ ରୋଷରୁ ବା ରାଗରୁ, ସେମାନେ ଜମାକାରୀଙ୍କର ରାଗରୁ ନିଜକୁ ବର୍ତ୍ତିବା ପାଇଁ ଚାହିଁଛନ୍ତି। ସେମାନେ କିନ୍ତୁ ବୁଝି ସାରିଛନ୍ତି ୟାଙ୍କର ଚାଲ। 2014 ନିର୍ବାଚନ ପୂର୍ବରୁ ଗୋଟିଏ ଚାଲ ଖେଳିଥିଲେ। ସେତେବେଳେ ମୁଁ ମନା କରିଥିଲି ଯେ କର୍ପସ୍ ଫଣ୍ଡରୁ ଗୋଟିଏ ଟଙ୍କା ସରକାର ଦେଇପାରିବେନି, ମିଛ। ଆଜି ତାହା ପୁଣି ଥରେ ଦୋହରେଇ ଦେଉଛି, ଇଏ ବି ମିଛ। ଏ ଯେଉଁ କଥା ନ ଜାଣିଛନ୍ତି ସେ ମନ୍ତ୍ରୀ, ସେ ମନ୍ତ୍ରୀ ଆଉ ଥରେ ଶିକ୍ଷା ନିଅନ୍ତୁ।